ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ କ୍ରିକେଟ୍ ଟିମ୍ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍। ବିଳମ୍ବିତ ରାତ୍ରିରେ ସ୍ୱର୍ଗଦ୍ୱାରରୁ ବିଜୁ ପଟ୍ଟନାୟକ ସ୍ମୃତିପୀଠକୁ ଉଚ୍ଛେଦ କରିଲା ପ୍ରଶାସନ। 22ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ୱାନ୍ଡେ, କ୍ରିକେଟ୍ ପ୍ରେମୀଙ୍କ ପ୍ରବଳ ଉତ୍ସାହ। ଦିଲ୍ଲୀରେ ଆରମ୍ଭ ହେଲା ମାଗଣା ୱାଇଫାଇ ସେବା। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। ଆସନ୍ତା 25 ତାରିଖ ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। 26ରେ ସୂର୍ଯ୍ୟପରାଗ ନୀତିକାନ୍ତ। କ୍ଷମତାର ଅପବ୍ୟବହାର କରିଥିବା କାରଣରୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବହିଷ୍କାର କରିବା ନିମନ୍ତେ ଭୋଟ୍ ଦେଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିଚାଳିତ ଦେଶର ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ ତଥା ଜବାହର ନବୋଦୟ ବିଦ୍ୟାଳୟରେ ନାମଲେଖା ପାଇଁ ଅନ୍ୟାନ୍ୟ ପଛୁଆ ବର୍ଗ ବା OBC ଅନ୍ତର୍ଗତ ସଂରକ୍ଷଣ ସୁବିଧା ମିଳିବ। ତୃତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଆଜି ଶୁଭାରମ୍ଭ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆସନ୍ତା 28 ତାରିଖ ଦିନ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଡାକରା ଦିଆଯାଇଛି। ନାଗରିକତା ଆଇନ ପ୍ରସଙ୍ଗରେ ହିଂସାତ୍ମକ ଆନ୍ଦୋଳନ କରିଥିବା ଦିଲ୍ଲୀର ଜାମିଆ ମିଲିଆ ଇସ୍ଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କୌଣସି ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। କେତେକ ସ୍ଥାନରେ ବିରୋଧ ହିଂସାତ୍ମକ ହୋଇଥିବା ଖବର ହସ୍ତଗତ ହୋଇଛି। ରାଜଧାନୀ ଦିଲ୍ଲୀରେ ପ୍ରବଳ ବିରୋଧ ପ୍ରଦର୍ଶନ ଅବ୍ୟାହତ ରହିଛି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନିମିତ୍ତ ଗଠନ କରାଯିବାକୁ ଥିବା ଟ୍ରଷ୍ଟର ଚୂଡ଼ାନ୍ତ ଘୋଷଣା ଜାନୁଆରୀ ମାସରେ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ନୂତନ ନାଗରିକତା ଆଇନ ବିରୁଦ୍ଧରେ ପ୍ରତିବାଦ ଉଗ୍ର ହେଉଥିଲା ବେଳେ ପ୍ରତିଷେଧ ପଦକ୍ଷେପ ସ୍ୱରୂପ କେତେକ ଅଞ୍ଚଳରେ ଭଏସ୍ ଡାଟା ଓ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ମୋବାଇଲ ଫୋନ୍ ଅପରେଟରମାନଙ୍କୁ ସରକାର କହିଛନ୍ତି। ନିର୍ଭୟା ମାମଲା ଆଜି ହିଁ ଦୋଷୀ ପବନ କୁମାରଙ୍କ ନାବାଳକ ଦାବି ଆବେଦନ ଶୁଣାଣି କରିବେ ଦିଲ୍ଲୀ ପୋଲିସ। ତରୁଣକାନ୍ତି ମିଶ୍ର ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କଟକରେ ଦେଖିବାକୁ ମିଳିବନି ବୋଲର ଦୀପକ ଚହରଙ୍କ ବୋଲିଂ କମାଲ। ଭାରତୀୟ କ୍ରିକେଟ୍ ଟିମ୍ର ଦ୍ରୁତ ବୋଲର ଦୀପକ ଚହରଙ୍କ ପିଠରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆରୁ ବାଦ୍ ଦିଆଯାଇଛି। ଭାରତକୁ ହରାଇପାରେ ୱେଷ୍ଟଇଣ୍ଡିଜ୍, ମିଳିଲା ସଜା, ସମସ୍ତ ଖେଳାଳିକୁ କଟିଲା 80% ମ୍ୟାଚ୍ ଶୁଳ୍କ। ବିଶାଖାପାଟଣା ଦିନିକିଆରେ କୁଲଦୀପଙ୍କ ହ୍ୟାଟ୍ରିକ୍ କମାଲ।